ତାହା କ'ଣ ଯାହା ଗାଁରୁ ସହର ବୁଲୁଥାଏ ହେଲେ ମନ୍ଦିର ଯିବାକୁ ଡରୁଥାଏ? ଅପସନ୍ ଏ ଧୂପ, ଅପସନ୍ ବି ଫୁଲ, ଅପସନ୍ ସି ଭୋଗ, ଅପସନ୍ ଡି ଚପଲ। ଏହାର ସଠିକ୍ ଉତ୍ତର ଫ୍ରେଣ୍ଡ ଅପସନ୍ ଡି ଚପଲ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ସର୍ବପ୍ରଥମେ କେଉଁ ଫଳ ଖାଇଥିଲା? ଅପସନ୍ ଏ ଖଜୁରୀ, ଅପସନ୍ ବି ଆଖୁ, ଅପସନ୍ ସି ସପୁରୀ, ଅପସନ୍ ଡି ପଣସ। ଏହାର ସଠିକ୍ ଉତ୍ତରଟି ଫ୍ରେଣ୍ଡ ଖଜୁରୀ। ପରବର୍ତ୍ତୀ ପ୍ରଶ୍ନ, ମଶାର ଆୟୁଷ କେତେ ଦିନ? ଅପସନ୍ ଏ 56 ଦିନ, ଅପସନ୍ ବି 82 ଦିନ, ଅପସନ୍ ସି 96 ଦିନ, ଅପସନ୍ ଡି 45 ଦିନ। ଏହାର ସଠିକ୍ ଉତ୍ତରଟି ଫ୍ରେଣ୍ଡ ଅପସନ୍ ଏ 56 ଦିନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଅଧିକ ଧନୀ ଲୋକ ଅଛନ୍ତି? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ପାକିସ୍ତାନ, ଅପସନ୍ ଡି ଇଂଲଣ୍ଡ। ଏହାର ସଠିକ୍ ଉତ୍ତର ଫ୍ରେଣ୍ଡ ଅପସନ୍ ଡି ଲଣ୍ଡନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଦାନ୍ତ ପରିଷ୍କାର ହୁଏ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି ପିଜୁଳି, ଅପସନ୍ ସି ସେଓ, ଅପସନ୍ ଡି ଡାଳିମ୍ବ। ଏହାର ସଠିକ୍ ଉତ୍ତର ଫ୍ରେଣ୍ଡ ଅପସନ୍ ଏ ଅମୃତଭଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଶରୀରର କେଉଁ ଅଂଶ ସବୁବେଳେ ଓଦା ହୋଇ ରୁହେ? ଅପସନ୍ ଏ ଗୋଡ଼, ଅପସନ୍ ବି ହାତ, ଅପସନ୍ ସି ନାକ, ଅପସନ୍ ଡି ଜିଭ। ଏହାର ସଠିକ୍ ଉତ୍ତରଟି ଫ୍ରେଣ୍ଡ ଅପସନ୍ ଡି ଜିଭ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହା ଆଲୋକରେ ଆପଣଙ୍କ ପିଛା ଛାଡ଼ି ନଥାଏ? ଅପସନ୍ ଏ ଆପଣଙ୍କ ଦେହ, ଅପସନ୍ ବି ଆପଣଙ୍କ ହାତ, ଅପସନ୍ ସି ଆପଣଙ୍କ ଗୋଡ଼, ଅପସନ୍ ଡି ଆପଣଙ୍କ ଛାଇ। ଏହାର ସଠିକ୍ ଉତ୍ତରଟି ଫ୍ରେଣ୍ଡ ଅପସନ୍ ଡି ଆପଣଙ୍କ ଛାଇ। ପରବର୍ତ୍ତୀ ପ୍ରଶ୍ନ, ମୁଁ ସମୁଦ୍ରରେ ଜନ୍ମ ନିଏ ହେଲେ ଆପଣମାନଙ୍କ ଘରେ ରୁହେ, ମୁଁ କିଏ? ଅପସନ୍ ଏ ଚିନି, ଅପସନ୍ ବି ଡାଲି, ଅପସନ୍ ସି ତେଲ, ଅପସନ୍ ଡି ଲୁଣ। ଏହାର ସଠିକ୍ ଉତ୍ତର ଫ୍ରେଣ୍ଡ ଅପସନ୍ ଡି ଲୁଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ଆଧାର କାର୍ଡ଼ ବନାଯାଏ ନାହିଁ? ଅପସନ୍ ଏ କାଶ୍ମୀର, ଅପସନ୍ ବି ଛତିଶଗଡ଼, ଅପସନ୍ ସି କେରଳ, ଅପସନ୍ ଡି ଗୋଆ। ଏହାର ସଠିକ୍ ଉତ୍ତର ଫ୍ରେଣ୍ଡ ଅପସନ୍ ଏ କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ସାପ ଖାଇଥାନ୍ତି? ଅପସନ୍ ଏ ଆମେରିକା, ଅପସନ୍ ବି ଚୀନ, ଅପସନ୍ ସି ଇଂଲଣ୍ଡ, ଅପସନ୍ ଡି ରୁଷ। ଏହାର ସଠିକ୍ ଉତ୍ତର ଫ୍ରେଣ୍ଡ ଅପସନ୍ ବି ଚୀନ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କେବଳ 2ଟି ଜିଲ୍ଲା ଅଛି? ଅପସନ୍ ଏ ମିଜୋରାମ, ଅପସନ୍ ବି ସିକିମ, ଅପସନ୍ ସି ଗୋଆ, ଅପସନ୍ ଡି ତାମିଲନାଡୁ। ଏହାର ସଠିକ୍ ଉତ୍ତର ଫ୍ରେଣ୍ଡ ଅପସନ୍ ସି ଗୋଆ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର କେଉଁ ଜିନିଷ ଯାହାକି ତଳେ ପଡ଼ିଗଲେ ମଧ୍ୟ ଭାଙ୍ଗେ ନାହିଁ? ଅପସନ୍ ଏ ଲୁହା, ଅପସନ୍ ବି ପ୍ଲାଷ୍ଟିକ୍, ଅପସନ୍ ସି କାଠ, ଅପସନ୍ ଡି ପାଣି।
एहार सठिक उत्तर फ्रेंड ऑप्शन डी पानी। परवर्ती प्रश्न बा आजिर शेष प्रश्न। माँ ठारू जन्म हुए माँ को छुईले मरी जाए। यार उत्तर जानी 5 सेकेंड भितर कमेंट जनातु एवं चैनल को नुआ कर चैनल को सब्सक्राइब कर वीडियो को लाइक कर दिंतु। देखिबा यार सठिक उत्तर कौन रही। यार सठिक उत्तर फ्रेंड लुण। यही भिडियोटी जदि आपण मानू भल लगी थाए वीडियो को लाइक वीडियो को शेयर एवं चैनल को सब्सक्राइब करने को जमारू भूलिबेनी।